ଅଞ୍ଚଳବାସୀଙ୍କ ଉଦାସୀନତା ପାଇଁ ଅବହେଳିତ ଶହୀଦ ପୀଠ। ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ଜୁଣିଆଠାରେ 1942 ମସିହା ସେପ୍ଟେମ୍ବର 22 ତାରିଖରେ ଭାରତ ଛାଡ଼ ଆନ୍ଦୋଳନରେ 9 ଜଣ ଶହୀଦ ହୋଇଯାଇଥିଲେ। କପାଳୀ ନଦୀ ପାର ହୋଇ ଗୋରା ସିପାହୀମାନେ ମେଳିର ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କୁ ବନ୍ଦୀ କରିବା ପାଇଁ ଆସିଥିଲେ। ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ପଣ୍ଡାଙ୍କ ବଳିଷ୍ଠ ନେତୃତ୍ୱରେ ଲୋକମାନେ ଗୋରା ସିପାହୀମାନଙ୍କର ବନ୍ଧୁକ ଛଡ଼ାଇ ଆଣିଥିଲେ। ମାତ୍ର ଗୋରା ଫୌଜମାନେ ଚାଲାଇ କରି ନିରୀହ ଜନତାଙ୍କ ସହ ବନ୍ଧୁତା ବାନ୍ଧି ଛଳନା କରିବାରୁ ଲୋକମାନେ ଭଳିଯାଇ ବନ୍ଧୁକ ଫେରାଇ ଦେଇଥିଲେ। ସେହି ବାଟ ଦେଇ ଯାଉଥିବା ସମୟରେ ଚଣ୍ଡାଳ ଗୋରା ସିପାହୀମାନେ ସେହି 9 ଜଣଙ୍କୁ ବନ୍ଧୁକ ମନରେ ଗୁଳି ଚଳାଇ ମାରିଦେଇଥିଲେ। ସେହିଦିନଠାରୁ ସେହି ସ୍ଥାନଟି ଶହୀଦ ନଗର ନାମରେ ନାମିତ କରାଯାଇଛି। ସରକାରଙ୍କ ତରଫରୁ ପର୍ଯ୍ୟଟନସ୍ଥଳୀର କେନ୍ଦ୍ରର ମାନ୍ୟତା ପାଇଥିଲେ ବି ସ୍ଥାନୀୟ ଲୋକଙ୍କର ଇଚ୍ଛାଶକ୍ତିର ଅଭାବହୀନ ରାଜନୀତି ପାଇଁ ଏ କ୍ଷେତ୍ର ସବୁ ଥାଇ ବି ସେହି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଆମର ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତୁନ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍। ପାଥାଳିଆ ନ୍ୟୁଜ୍କୁ ଆପଣଙ୍କୁ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଆସି ପହଞ୍ଚିଲୁ ଭଦ୍ରକ ଜିଲ୍ଲାର ଧାମନଗରର ଏକ ଶହୀଦ ପୀଠରେ, ଯେଉଁଠି 9 ଜଣ ବୀର ପୁରୁଷ ଶହୀଦ ହୋଇଯାଇଥିଲେ ଭାରତମାତାକୁ ସ୍ୱାଧୀନତା କରିବା ପାଇଁ। ଏଧରା ଭୂଇଁରେ ତୁମେ ବୀର ପୁରୁଷ, ତୁମରି ବଳିଦାନେ ସ୍ୱାଧୀନ ଦେଶ, ସେହିମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠି ନିର୍ମାଣ ହୋଇଛି ଏକ ଶହୀଦ ତୋରଣ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଏମାନେ ଶହୀଦ ହୋଇଯାଇଥିଲେ। ସେପ୍ଟେମ୍ବର 22 ଲୁଣିଆରେ ସ୍ଥାନ ଶହୀଦ ନଗରିଆ ନାଁ କରାଯାଇଛି ଶହୀଦମାନଙ୍କ ଉଦ୍ଦେଶ୍ୟରେ। ଆମେ ଦେଖିଥିଲୁ ଏକୁ ସେହିଦିନ ହିଁ କେବଳ ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଉତ୍ସବ ପାଳିତ ହୁଏ, ତା ପରବର୍ତ୍ତୀ ସମୟରେ ଏହା ଉପରେ ଆଉ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ସେ ଅଲୋଡ଼ା ହୋଇ ଏ ସ୍ଥାନ ରହିଯାଇଥାଏ। ସେମିତି ଆମେ ଆମ ଟିମ୍ ସହ ଆମେ ପହଞ୍ଚିଥିଲୁ ଏଠିକାର ସ୍ଥିତି ପରୀକ୍ଷିବା ପାଇଁ। ବାସ୍ତବିକ ଏଠି ଯେଉଁ ଶହୀଦମାନଙ୍କ ସ୍ମରଣ ଉଦ୍ଦେଶ୍ୟରେ ବିଜୟ ଶ୍ରୀ ରାଉତରାୟଙ୍କର ଉଦ୍ୟମରେ ଏଠି ଏ ଯେଉଁ ତୋରଣ ତିଆରି ହୋଇଛି, ତାକୁ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ। ଶ୍ରୀମତୀ ସରୋଜିନୀ ହେମ୍ରମ ସମ୍ମାନ୍ୟା ସାଂସଦ ରାଜ୍ୟସଭା ମନ୍ତ୍ରୀ ଥିଲେ ଏବଂ ତତ୍କାଳୀନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏହାକୁ ନିର୍ମାଣ କରିବାରେ ସହାୟତା ପ୍ରଦାନ କରିଥିଲେ। ପରିଚୟ ଦେବେ। ମୋ ନାଁ ଶ୍ରୀ ବିଜୟ କୁମାର ମହାନ୍ତି। ଶହୀଦ ନେବାରୁ 1 କିଲୋମିଟର ଡିଷ୍ଟାନ୍ସରେ ଆମ ଘର ଶ୍ରୀଗୁଙ୍ଗା, ହେଡ଼ ପୋଷ୍ଟ ଶ୍ରୀଗୁଙ୍ଗା। ଆଜ୍ଞା, ଆପଣ ଏଇ ଯେଉଁ ଶହୀଦ ସ୍ମରଣ ତିଆରି ହୋଇଛି ଶହୀଦମାନଙ୍କ ଉଦ୍ଦେଶ୍ୟରେ ସ୍ମୃତିସ୍ତମ୍ଭ, ଏହା ବିଷୟରେ ଆପଣ କ'ଣ ଜାଣିଛନ୍ତି? ଆମେ ତ ଜନ୍ମ ହୋଇନଥିଲୁ, କିନ୍ତୁ ଆମ ବାପା ସାଉଁତ ଯାହା କୁହନ୍ତି, ଆମର ଏଇ ପାଖରେ 1.5 କିଲୋମିଟର ଡିଷ୍ଟାନ୍ସରେ ଜମି ଅଛି। ବାପା କହୁଥିଲେ କହିଲେ ଆମେ ଯାଇଥିଲୁ ବିଲକୁ, ଏଇପଟରେ ଆମର ଗୋଟେ ବରଗଛ ଅଛି, ସେଇ ବରଗଛ ସାଇଡ଼୍ରେ ଗୁଡ଼ୁମ୍ ଗୁଡ଼ୁମ୍ ଶୁଭିଲା। ତା ପୂର୍ବ ଦିନ ଆମ ଗାଁରେ କପାଳୀ ନଦୀ ଅଛି, ଆମ ଗାଁରେ କପାଳୀ ନଦୀ ଅଛି, ସେ କପାଳୀ ନଦୀ ପାର ହୋଇକି ଆସିଲେ। ଆମର ସେଇଟା ବନ୍ଧ କୁହନ୍ତି ଶ୍ରୀଗୁଙ୍ଗା ବନ୍ଧ, ସେଠି ମିଟିଂ କଲେ ସେମାନେ ଯିଏ ଆସିଥିଲେ ଫୌଜ। ସେମାନେ ଆସିଲା ପରେ ଶହୀଦ ନଗର ମୁରଲୀ ବାବୁ ବୋଲି ଜଣେ ଆମର ଥିଲେ, ମୁରଲୀଧର ପଣ୍ଡା, ସେ ତାଙ୍କରି ଅର୍ଗାନାଇଜରେ ତାଙ୍କରି ମେଳିରେ ଏଠି ଗୋଟେ ମିଟିଂ ଡକାଗଲା। ଏଇ ମିଟିଂରେ ସିଏ ସର୍ଦ୍ଦାର ରହିଲେ। ତାପରେ ଏମାନେ ଯେତେବେଳେ ଆସିଲେ, ଭାଇ ଭାଇ କହିକି ତାଙ୍କ ନିଜ ସମ୍ପର୍କ କରିଦେଲେ, ଯେଉଁ ଫୌଜମାନେ ଆସିଥିଲେ, ସେ ଫୌଜମାନଙ୍କୁ ନିଜ ପରିଚୟ ଦେଇସାରିଲା ପରେ ଏମାନେ ଜାଣିନାହାନ୍ତି ସେମାନେ ଆମକୁ ଗୁଳି କରିବା ପାଇଁ, ଏମାନେ ତ ନେଇଆସିଲେ ବନ୍ଧୁକ ଛଡ଼େଇ ନେଇଆସିଲେ। ତ 2-3 ଘଣ୍ଟା ଗଲା ପରେ ଆମେ ସରକାରୀ ଚାକିରି କରୁଛୁ ଏରକମ କହି ବୁଲିକି ନେଇଗଲେ। ଯେଉଁମାନଙ୍କୁ ଛାଡ଼ିବା ପାଇଁ ଯାଇଥିଲେ ତାଙ୍କ ପଛରେ, ସେଇମାନଙ୍କୁ ଅତର୍କିତ ଗୁଳି କଲେ ଏଇଠୁ ଏଇ ପାଖରେ ଯେଉଁ ବର ଅଛ ସେ ଆଗରେ। ଧନ୍ୟବାଦ ଭାଇ, ଆପଣ ଆମ ସହିତ ମିଶିଲେ, ଆମକୁ କିଛି ତଥ୍ୟ ଦେଲେ। ଏବେ ଏହାର ସବୁ କାର୍ଯ୍ୟକ୍ରମ କ'ଣ ଚାଲିଛି? ଆମର ପ୍ରେସିଡ଼େଣ୍ଟ ଅଛନ୍ତି, ଯେକୌଣସି ଏମ୍ଏଲ୍ ଆମର ରହିବେ ଧାମନଗର ନିର୍ବାଚନ ମଣ୍ଡଳୀରେ, ସେ ପ୍ରେସିଡ଼େଣ୍ଟ।
ଆମର ସେପ୍ଟେମ୍ବର 22 ତାରିଖରେ ଏଇଠି ଗୋଟେ ଫଙ୍କସନ୍ ହୁଏ, ବାହାରୁ ମନ୍ତ୍ରୀ ଆସନ୍ତି, ତାପରେ ଆମର ହାଇସ୍କୁଲ କଲେଜ ୟୁପି ସ୍କୁଲ ଏଇଠି ଆମର ତିଳତର୍ପଣ ହୁଏ, ଆଉ ଖାଇବା ପିଇବା ହୁଏ, ଫଙ୍କସନ୍ ହୁଏ, ହାଇସ୍କୁଲରେ ବଡ଼ ଫଙ୍କସନ୍ ହୁଏ, ମନ୍ତ୍ରୀମାନେ ଆସନ୍ତି, ରାଜ୍ୟପାଳ ବି ଆସିଥିଲେ, 5-6 ବର୍ଷ ପୂର୍ବରୁ ରାଜ୍ୟପାଳ ବି ଆସିଥିଲେ, ଏଇରକମ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହୁଏ। ଏଇ ଯେଉଁ ପୋଖରୀ ଅଛି ଏଠି ତିଳତର୍ପଣ କରାଯାଏ? ହଁ, ଏଇ ପୋଖରୀ ପିଲାମାନେ ସକାଳୁ ଆସିକି ଏଠି ତିଳତର୍ପଣ କରନ୍ତି। ଧନ୍ୟବାଦ ଭାଇ, ଆପଣ ଆମ ସହିତ ମିଶିଲେ, ଆମକୁ ଏ ଅଞ୍ଚଳ ବିଷୟରେ, ଇଏ ଶହୀଦ ସ୍ମୃତି ବିଷୟରେ ତଥ୍ୟ ଦେଲେ, ସେଇଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।